112 ଟା ମିସାଲ ଗୋଟେ ଫେଲୁଅର ମିଶନ ଆପଣ କହିବେ ନିଶ୍ଚିତ ଭାବରେ କାହିଁକି ଫେଲୁଅର ହେଲା ତ ଉତ୍ପାଦନ ଯେଉଁଟା ଆମର 2 ଲକ୍ଷ 2.5 ଲକ୍ଷ ମେଟ୍ରିକ ଟନ୍ ହେଉଥିଲା ଓଡ଼ିଶାରେ ସେଇଟା କମି କମି ବର୍ତ୍ତମାନ ଲକ୍ଷେ ତଳକୁ ଖସି ଆସିଲା କିନ୍ତୁ ପଟାଟୋ ମିଶନର ଉଦ୍ଦେଶ୍ୟ ଥିଲା 100 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କଲେ ରାଜ୍ୟ ସରକାର ସେତେବେଳେ ବିଜୁ ଜନତା ଦଳ ସରକାର ଆଜ୍ଞା ଉତ୍ପାଦନ ବଢ଼ାଇବା ପାଇଁ କରିଥିଲେ ଆପଣ କହୁଛନ୍ତି ଉତ୍ପାଦନ କମିଗଲା ଆଳୁ ମଞ୍ଜି ଡିଷ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପାନେଲ ଏଜେନ୍ସି ମାଧ୍ୟମରେ ଦେବା ହେଉଛି ସବୁଠୁ ବଡ଼ ବ୍ଲଣ୍ଡର କହିବା ଆମେ କାହିଁକି ନା ଚାଷୀ ଓପେନ୍ ମାର୍କେଟରୁ ଆଳୁ ମଞ୍ଜି କିଣିକି ଯେଉଁ ଦରରେ ପାଉଥିଲା ସରକାରୀ ସବସିଡ଼ି ଦେଲା ପରେ ମଞ୍ଜି ତାକୁ ସେତିକି କଷ୍ଟିଂ ଆସିଲା ତା ମାନେ ସରକାର ସବସିଡ଼ି ତାଙ୍କୁ ଦରକାର ହିଁ ନଥିଲା ଓଡ଼ିଶା ଶୀତଳ ଭଣ୍ଡାର ସଂଘ ସଭାପତି ଜନାର୍ଦ୍ଦନ ସାହୁଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30 जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।